ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ହେଲେ ବିଜେପିର ଏସ୍ସି ମୋର୍ଚ୍ଚା ଘୁମୁଷର ଜିଲ୍ଲା ସଭାପତି। ଗଞ୍ଜାମ ଜିଲ୍ଲା ପୁଲସରା ନିର୍ବାଚନ ମଣ୍ଡଳୀ ପୁଲସରା ନିଜସ୍ୱ ବିଜେପି କାର୍ଯ୍ୟାଳୟରେ ଘୁମୁଷର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତ ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମର ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀଙ୍କୁ ବିଜେପିର ଏସ୍ସି ମୋର୍ଚ୍ଚା ଘୁମୁଷର ଜିଲ୍ଲା ସଭାପତି ରୂପେ ମନୋନୀତ କରି ତାଙ୍କରି ଦଳୀୟ ଚିଠି ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ସେଠୀ ଅଞ୍ଚଳର ଜଣେ ନିଃସ୍ୱାର୍ଥପର ଜଣାଶୁଣା ଯୁବ ସମାଜସେବୀ ଏବଂ ଚଳିତ ବର୍ଷ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଧର୍ମପତ୍ନୀ ନିଜ ବିରଞ୍ଚିପୁର ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ସ୍ୱୀକାର କରିଥିଲେ। ଏହି ଅବସରରେ ଘୁମୁଷର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଆସ୍କା ସାଂସଦ ପ୍ରାର୍ଥୀ ମହେଶ ମହାନ୍ତି, ଆସ୍କା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ତ୍ରୋଡାରୁ ନୀଳମଣି ବିଷୋଇ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକଙ୍କ ସମେତ ଘୁମୁଷର ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯେହେତୁ ମୁଁ ଦଳରେ ଥିଲି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ସହଧର୍ମିଣୀ ମଧ୍ୟ ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲି। ସେଇଥିପାଇଁ ଦଳର ସଭାପତି, ଜିଲ୍ଲା ସଭାପତି ମୋ ଉପରେ ଭରସା କରି ମୋତେ ଏସ୍ସିସିଏଲ୍ର ସଭାପତି ରୂପେ ନିଯୁକ୍ତି କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଦଳକୁ ସଂଗଠିତ କରିବା ପାଇଁ ମୁଁ ଚେଷ୍ଟା କରିବି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।